ସମସ୍ତଙ୍କୁ ମୋର ପ୍ରଣାମ। ଆତ୍ମା ଗୌରବ ରକ୍ଷା କରିବା ମନୁଷ୍ୟର ପରମ କର୍ତ୍ତବ୍ୟ ଅଟେ। ଜହିରେ ଆତ୍ମା ଗୌରବ ହାନି ହୁଏ, ଆତ୍ମଗ୍ଲାନି ହୋଇଥାଏ, ଆତ୍ମା ହନନ କରିବାକୁ ପଡ଼ିଥାଏ, ସେଭଳି ଧନ ସୁଖ ଭୋଗ ଏବଂ ପଦ ପ୍ରତିଷ୍ଠାକୁ ପାଇବା ଅପେକ୍ଷା ଭୋକରେ ରହିବା ଶ୍ରେୟସ୍କର। ଯେତେବେଳେ ଅନ୍ୟର ଉପକାର କରିବାର ଭାବନା ମନୁଷ୍ୟ ଜୀବନର ଏକ ଅଂଶ ହୋଇଯାଏ, ସେତେବେଳେ ତିଳେ ମାତ୍ର ମଧ୍ୟ କୌଣସି ପ୍ରକାରର କାମନା ରହିଯାଏ ନାହିଁ। ସେମାନଙ୍କୁ ଅନ୍ୟର ସେବା ତଥା ଉପକାର କରିବାରେ ହିଁ ଅତ୍ୟନ୍ତ ଆନନ୍ଦ ଅନୁଭବ ହୋଇଥାଏ। ଦୃଢ଼ ନିଷ୍କାମ ସେବା କରିବା ଦ୍ୱାରା ଏକ ବିଚିତ୍ର ପ୍ରକାର ପ୍ରସନ୍ନତା ତଥା ଆନନ୍ଦ ମିଳିଥାଏ। ନିଷ୍କାମ ତଥା ନିଃସ୍ୱାର୍ଥ କର୍ମ କରିବା ଦ୍ୱାରା ସେମାନଙ୍କୁ ଆନ୍ତରିକ ଆଧ୍ୟାତ୍ମିକ ଶକ୍ତି ଏବଂ ବଳ ପ୍ରାପ୍ତ ହୋଇଥାଏ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଆତ୍ମଜ୍ଞାନ ଏବଂ ଆତ୍ମକଲ୍ୟାଣ। ପୁସ୍ତକ ପରିଚୟ ଗାୟତ୍ରୀର 23ତମ ଅକ୍ଷର ଦ ଆମକୁ ଆତ୍ମଜ୍ଞାନ ଏବଂ ଆତ୍ମକଲ୍ୟାଣର ମାର୍ଗ ଦେଖାଇଥାଏ। ମନୁଷ୍ୟ ନିଜର ବିଶ୍ୱାସ ଅନୁସାରେ କର୍ମ କରି ନିଜ ଜୀବନର ନିର୍ମାଣ କରିଥାଏ। ନିଜର ସମସ୍ତ ପୂର୍ବ ପରମ୍ପରାକୁ ଦୂର କରି ନୂଆ ରୂପରେ ବିବେକ ସମ୍ମତ ମାନ୍ୟତା ଗୁଡ଼ିକୁ ହୃଦୟରେ ପ୍ରତିଷ୍ଠା କରିବା ଆବଶ୍ୟକ, ତେବେ ଆତ୍ମନିର୍ମାଣ ସମ୍ଭବ ହୋଇପାରିବ। ପକ୍ଷପାତି ଏବଂ ଭ୍ରାନ୍ତ ଧାରଣାକୁ ନେଇ ସତ୍ୟ ଦର୍ଶନ ଅସମ୍ଭବ ଅଟେ। ଆଧ୍ୟାତ୍ମିକ ଉନ୍ନତି ପାଇଁ ଜୀବନକୁ ସେବାମୟ, ନିଜ ମନକୁ ନିର୍ମଳ, ଆଚରଣକୁ ଦିବ୍ୟ ତଥା ଆଦର୍ଶ ବନାଇବାକୁ ହେବ। ସହାନୁଭୂତି, ପ୍ରେମ, ଉଦାରତା, ସହନଶୀଳତା ଏବଂ ନମ୍ରତା ଆଦି ଗୁଣକୁ ବଢ଼ାଇବାକୁ ପଡ଼ିବ। ମନକୁ ସର୍ବଗ୍ରାହୀ, ଉଦାର ଏବଂ ସମ୍ବେଦନଶୀଳ ବନାନ୍ତୁ ଏବଂ ଶ୍ରମଶୀଳ ହୁଅନ୍ତୁ। ଆମେ କୌଣସି କାମକୁ ନିରୁତ୍ସାହ, ଅବହେଳା ଅଥବା ମନ ନଥାଇ କରିବା ଉଚିତ ନୁହେଁ। ଆତ୍ମଜ୍ଞାନୀକୁ ସୁଶୀଳ, ମନୋହର, ମିଳାମିଶା ପ୍ରକୃତି, ପୂର୍ଣ୍ଣ ରୂପରେ ଅନୁକୂଳତା, ସହାନୁଭୂତି ଦେଖାଉଥିବା, ବିଶ୍ୱ ପ୍ରେମ, ଦୟା ଆଦି ଗୁଣରେ ଯୁକ୍ତ ହେବା ଆବଶ୍ୟକ। ସେବା କାର୍ଯ୍ୟ କରୁଥିବା ସମୟରେ ସ୍ମରଣ ରହିବା ଉଚିତ ଯେ ଈଶ୍ୱର ଆପଣଙ୍କୁ ସେବା ଦ୍ୱାରା ନିଜର ଉନ୍ନତି ତଥା ନିଜକୁ ସୁଧାରିବାର ଦୁର୍ଲଭ ଅବସର ଦେଇଛନ୍ତି, ତେଣୁ କୃତଜ୍ଞ ରୁହନ୍ତୁ। ନିଷ୍କାମ ସେବା କରିବା ଦ୍ୱାରା ଆମେ ନିଜ ହୃଦୟକୁ ପବିତ୍ର ବନାଇଥାନ୍ତି। ଏହାଦ୍ୱାରା ଅହମ୍ଭାବ, ଘୃଣା, ଈର୍ଷା, ଶ୍ରେଷ୍ଠତାର ଭାବ ଏବଂ ଏହି ପ୍ରକାର ସମସ୍ତ ଆସୁରିକ ଗୁଣ ନଷ୍ଟ ହୋଇଯାଏ। ନମ୍ରତା, ଶୁଦ୍ଧ ପ୍ରେମ, ସହାନୁଭୂତି, କ୍ଷମା, ଦୟା ଆଦି ଗୁଣର ବୃଦ୍ଧି ହୋଇଥାଏ। ଭେଦଭାବ ଦୂର ହୋଇଯାଏ, ନିଃସ୍ୱାର୍ଥପରତା ନିର୍ମଳ ହୋଇଯାଏ। ମାନବ ସେବା ହିଁ ଈଶ୍ୱରଙ୍କ ସେବା ଏବଂ ପୂଜା ହୋଇଯାଏ। ଆତ୍ମକଲ୍ୟାଣ ପାଇଁ ଆତ୍ମନିରୀକ୍ଷଣ ଅର୍ଥାତ୍ ବିବେକର ପ୍ରକାଶ ଦ୍ୱାରା ନିଜର ଦୋଷ ଉପରେ ବିଚାର କରିବା ଏବଂ ତାହାକୁ ଦୂର କରିବାର ପ୍ରଯତ୍ନ ନିରନ୍ତର କରିବା ଆବଶ୍ୟକ। ମନୁଷ୍ୟଠାରେ ଦୋଷ ଦର୍ଶନର ଦୃଷ୍ଟି ସ୍ୱତଃ ବିଦ୍ୟମାନ ଅଛି, କିନ୍ତୁ ଦୁଃଖର କଥା ମନୁଷ୍ୟ ଏହାର ଉପଯୋଗ ନିଜ ଜୀବନରେ ନ କରି ଅନ୍ୟ ଉପରେ କରିଥାଏ, ଯାହାର ପରିଣାମ ବଡ଼ ଭୟଙ୍କର ଏବଂ ଦୁଃଖଦ ସିଦ୍ଧି ହୋଇଥାଏ। ପ୍ରସ୍ତୁତ ଏକ ଲଘୁ ପୁସ୍ତକ ଯାହା ଆତ୍ମଜ୍ଞାନ ଏବଂ ଆତ୍ମକଲ୍ୟାଣ ପଥରେ ନିରକ୍ଷୀରର ବିଶ୍ଲେଷଣ କରିଥାଏ। ପୁସ୍ତକର କିଛି ଅଂଶ ମନୁଷ୍ୟର ଅନ୍ତଃକରଣ କିଛି ବିଶ୍ୱାସରେ ଆଚ୍ଛାଦିତ ହୋଇ ରହିଥାଏ। ଏହି ବିଶ୍ୱାସ ଗୁଡ଼ିକର ଆଧାରରେ ହିଁ ଜୀବନଯାତ୍ରା ପରିଚାଳିତ ହୁଏ। ଜଣେ ମନୁଷ୍ୟର ଇଚ୍ଛା, ଆକାଂକ୍ଷା, ବିଚାରଧାରା ଏବଂ କାର୍ଯ୍ୟ ପ୍ରଣାଳୀ ଅନ୍ୟଠାରୁ ଭିନ୍ନ ହୋଇଥାଏ। ଏହାର କାରଣ ତାହାର ବିଶ୍ୱାସ ରୂପୀ ବୀଜର ଭିନ୍ନତା ବ୍ୟତୀତ ଅନ୍ୟ କିଛି ନୁହେଁ। କହିବା ପୂର୍ବରୁ ଭଲ ଭାବରେ ବିଚାର କରିବା ଏବଂ ଦେଖିବା, ଯାହା କିଛି ଆମେ କହୁଛନ୍ତି ତାହା ଅନ୍ୟର ଚିତ୍ତକୁ ଦୁଃଖୀ କରୁନାହିଁ ତ? ବଳର ସଦୁପଯୋଗରେ ନିର୍ବଳତା ଏବଂ ବିବେକର ଆଦରରେ ଅବିବେକ ସ୍ୱୟଂ ଲିଭି ଯାଇଥାଏ। ଯେତେବେଳେ ରାଗ ଏବଂ ଦ୍ୱେଷ ତ୍ୟାଗ ଏବଂ ପ୍ରେମରେ ବଦଳିଯାଏ, ସେତେବେଳେ ମୁକ୍ତି ପ୍ରାପ୍ତି ସ୍ୱତଃ ହୋଇଯାଇଥାଏ। ପୁସ୍ତକର କିଛି ବିନ୍ଦୁ ଆତ୍ମନିର୍ମାଣର ମାର୍ଗ, ଆତ୍ମଜ୍ଞାନ ଏବଂ ଯୋଗ, ଆତ୍ମକଲ୍ୟାଣ ଏବଂ ମାନସିକ ଶକ୍ତି। ଆତ୍ମଜ୍ଞାନ ହିଁ ସବୁଠାରୁ ବଡ଼ ସମ୍ପଦ ଅଟେ। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ 1911-1990।
ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧାର, ଯୁଗ ଋଷି ଏବଂ ବୈଜ୍ଞାନିକ ଅଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୁଜେତା, ଯିଏ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି।